ସୁସ୍ଥ ରଖିବା ପାଇଁ କ'ଣ ସବୁ କରିବା, କିନ୍ତୁ ତା ପୂର୍ବରୁ ଆମ ସହିତ କଲର୍ ଯୋଡ଼ିଛନ୍ତି ଆମ ଫାଷ୍ଟ କଲର୍, ତାଙ୍କୁ ନେଇଯିବା ସୁବାସ ବେହେରା ବଡ଼ମ୍ବାରୁ ଜଣେ କଲର୍ ଯୋଡ଼ିଛନ୍ତି। ଆଜ୍ଞା, ସ୍ୱାଗତ କରୁଛି ଆପଣଙ୍କୁ ପ୍ରେସ୍କ୍ରିପ୍ସନକୁ। ସୁବାସ ବାବୁ କୁହନ୍ତୁ, କ'ଣ ଆପଣଙ୍କ ପ୍ରଶ୍ନ? ମ୍ୟାଡ଼ାମ ନମସ୍କାର। ନମସ୍କାର, ମନସ୍କାରଙ୍କୁ ଟିକେ ପଚାରିବାର ଥିଲା ମୋର। ଆଜ୍ଞା ସାର୍, ମୋର ଏବେ ଫ୍ୟାଟି ଲିଭର ହେଇଯାଇଛି, ଯାଇଥିଲି କଟକରେ ଦେଖେଇଥିଲି, ଅଲଟ୍ରାସାଉଣ୍ଡରେ ବି ବାହାରିଛି, କିନ୍ତୁ ଏବେ ମୋତେ ଭୋକ ଟିକେ କମ୍ ହେଉଛି ଆଉ ମାନେ ଯେମିତି ଇଏ ଭଳିଆ ଲାଗୁଛି, ମାନେ ଅଜୀର୍ଣ୍ଣ ଭଳିଆ ଲାଗୁଛି। ମୁଁ ତ ଏବେ ଲିଭ 52 ଖାଉଛି ଆଉ ତା ସାଙ୍ଗରେ ଗୋଟେ 7 ଦିନ ପାଇଁ 2ଟା ଟାବଲେଟ୍ ଦେଇଥିଲେ, ଗୋଟେ ଖାଇଛି ଆଉ ନେକ୍ସଟ ସୋମବାର ଗୋଟେ ଖାଇବି, କ'ଣ କରିବାକୁ ପଡ଼ିବ? ସୁବାସ ବାବୁ ଦେଖନ୍ତୁ, ଆପଣଙ୍କ ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କୁ ଫ୍ୟାଟି ଲିଭର ହେଇଛି। ଫ୍ୟାଟି ଲିଭର କ'ଣ? ଲିଭରରେ ଯେତେବେଳେ ଚର୍ବି ଜନିତ ଜିନିଷ ବେଶୀ ଜମା ହୁଏ ତାକୁ ଫ୍ୟାଟି ଲିଭର କୁହାଯାଏ। ଫ୍ୟାଟି ଲିଭରର ସମସ୍ୟା ଏବେ ବଢ଼ି ବଢ଼ି ଚାଲିଛି, ଗୋଟେ ଏପିଡେମିକ୍ ହିସାବରେ ବଢ଼ି ବଢ଼ି ଚାଲିଛି, ଭାରତରେ ମଧ୍ୟ ବଢ଼ୁଛି ଫ୍ୟାଟି ଲିଭର। କିଛି ବର୍ଷ ପୂର୍ବରୁ ସୁବାସ ସବୁ ଭାବୁଥିଲୁ ଆରେ କିଛି ବ୍ୟସ୍ତ ହେବା ଉଚିତ ନୁହେଁ, କିନ୍ତୁ ଏବେ ଆମେ ଦେଖୁଛୁ ଫ୍ୟାଟି ଲିଭର ଯଦି ସମସ୍ୟାର ସମାଧାନ ଆମେ ନ କରୁଛୁ, ପରବର୍ତ୍ତୀ ସମୟରେ ଏହା କ'ଣ କରେ, ଜଟିଳତା ଧାରଣ ରୂପ କରିପାରେ। ଫ୍ୟାଟି ଲିଭର କ'ଣ ହୁଏ? ଯଦି ଆମେ ଠିକ୍ରେ ସମସ୍ୟାର ସମାଧାନ ନ କରିବୁ, ଫ୍ୟାଟି ଲିଭର ତାପରେ ନାଶ ହେବ, ନନ୍ ଆଲକୋହଲିକ୍ ଷ୍ଟିଏଟୋ ହେପାଟାଇଟିସ୍ ହେବ, ନାଶ ହେବ, ତାପରେ ସିରୋସିସ୍ ହେଇପାରେ, କେତେ କ୍ୟାନ୍ସରରେ ବହୁତ ରିୟରଲି ଇଏ କ୍ୟାନ୍ସର ବି ହେଇପାରେ। ତେଣୁ ଫ୍ୟାଟି ଲିଭର ଯେଉଁ ଅଛି ବ୍ୟସ୍ତ ହେବା ଉଚିତ ନୁହେଁ। ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଟିକିଏ ଆପଣଙ୍କ ଖାଦ୍ୟ ଅର୍ ଲାଇଫଷ୍ଟାଇଲ୍ ପ୍ରତି ଧ୍ୟାନ ଦେବା ପାଇଁ ପଡ଼ିବ। ଖାଦ୍ୟ କ'ଣ? ଖାଦ୍ୟ ବାଲାନ୍ସ ହେଇଥିବା ଦରକାର, ହେଲ୍ଦି ହେଇଥିବା ଦରକାର। ଲାଇଫଷ୍ଟାଇଲ୍ କ'ଣ? ଗୋଟିଏ ଜିନିଷ ଆପଣ କରନ୍ତୁ ସବୁ ସବୁ, ପ୍ରତ୍ୟେକ ଦିନ ଯେକୌଣସି ସମୟ ପାଉଛନ୍ତି ଟିକିଏ ଏକ୍ସରସାଇଜ୍ କରନ୍ତୁ, ଆପଣଙ୍କ ଓଜନ ଯଦି ବେଶୀ ଅଛି ଟିକିଏ ଓଜନ କମାନ୍ତୁ, ଖାଦ୍ୟ ଲାଇଫଷ୍ଟାଇଲ୍ ପ୍ରତି ଧ୍ୟାନ ଦିଅନ୍ତୁ, ଡକ୍ଟରଙ୍କ ପରାମର୍ଶ ଥରେ କରିନିଅନ୍ତୁ, ଫ୍ୟାଟି ଲିଭରର କାରଣ କ'ଣ, ଅନ୍ୟ ଯଦି କିଛି କାରଣ ଥିବ ତା'ର ସମସ୍ୟା ସମାଧାନ କରାଯାଇପାରିବ। ତା ଛଡ଼ା ଆପଣଙ୍କର ଯେଉଁ ଲକ୍ଷଣ ଅଛି ଇଏ ଏହି ସମୟରେ ଫ୍ୟାଟି ଲିଭର ସହିତ ଜଡ଼ିତ ନୁହଁ, ତେଣୁ ଥରେ ଡକ୍ଟରଙ୍କୁ ମାନେ ସାକ୍ଷାତ କରି ସମସ୍ୟା ମାନେ ସମସ୍ୟାର ସମାଧାନ ହୋଇପାରିବ। ବ୍ୟସ୍ତ ହେବା ମୋଟେ ଉଚିତ ନୁହେଁ। ଫ୍ୟାଟି ଲିଭର ପାଇଁ ସବୁଦିନ ମେଡ଼ିସିନ୍ ଖାଇବା ଦରକାର ନାହିଁ, ଯେଉଁ ଲିଭ 52 ଖାଉଛନ୍ତି ତାହା ମଧ୍ୟ ବେଶୀ ଦିନ ଖାଇବା ଦରକାର ନାହିଁ। କେବଳ ଗୋଟିଏ ଜିନିଷ କହିବି ସୁବାସ ସାହୁ, ବ୍ୟସ୍ତ ହୁଅନ୍ତୁନି, ଖାଦ୍ୟ ଲାଇଫଷ୍ଟାଇଲ୍ ପ୍ରତି ଟିକିଏ ଧ୍ୟାନ ରଖନ୍ତୁ।